ଲଲିତ ମୋହନ ମଙ୍ଗରାଜ। ନାଇଁ, ଦର ବୃଦ୍ଧି ତ ନିୟନ୍ତ୍ରଣ ହେଇନାହିଁ। କାରଣ ଆପଣ ଦେଖିଥିବେ, ଦର ବୃଦ୍ଧି ଯେମିତି ଗୋଟେ ସିମ୍ପଲ୍ ଆମ୍ ପବ୍ଲିକ୍ ଗୋଟେ ନିଶ୍ଚୟ ଆଳୁ ଖାଉଥିବ, ସେ ଆଳୁ ରେଟ୍ ଆପଣ ଦେଖିଛନ୍ତି କେମିତି ବଢ଼ି ବଢ଼ି ଚାଲିଛି। ତେଲ ଗୋଟେ 30-40 ଟଙ୍କା ବଢ଼ିଯାଇଛି। ସବୁ ଜିନିଷ ବଢ଼ିଛି। ରସୁଣ କ'ଣ, ଏସବୁ ଯେତେ ଖାଇବା ଜିନିଷ ବହୁତ ବଢ଼ିଯାଇଛି, ଯେଉଁଟା ସବୁବେଳେ ଡେଲି କନଜ୍ୟୁମେବଲ୍ ଆଇଟମ୍ସ। କିନ୍ତୁ ସେଇଟା ହେଉଛି ସାଧାରଣ ଲୋକ ପାଇଁ ଗୋଟେ ବଡ଼ ଚଡ଼କ ପଡ଼ିଛି ମୁଣ୍ଡରେ। ସେଇଟାକୁ କନସିଡ଼ର କରିବା କଥା। ଆମେ ବାକି ଇଲେକ୍ଟ୍ରୋନିକ୍ସ ଜିନିଷ ଦେଖିବା, ନହେଲେ ଏ ଯେଉଁ ଭେହିକଲ୍ ଦେଖିବା, ସେଇଥିରେ କ'ଣ କମ୍ କଲେ କି ବଢ଼ିଲେ ସେଇଟା କିଛି ଫରକ ପଡ଼େ ନାହିଁ। ତାପରେ ସେକେଣ୍ଡ ଥିଙ୍ଗ ହେଉଛି, ଆପଣ ଜାଣିଥିବେ ଯେଉଁ ଜିଏସ୍ଟିଟା ବହୁତ ମାଡ଼ ହେଉଛି ଆମ ପାଇଁ। କାହିଁକି ମଧ୍ୟବର୍ତ୍ତୀ ଲୋକମାନେ, କାହିଁକି ବିଜନେସ୍ ଯେଉଁ ପ୍ରକାର ହେଉଛି, ତାର ପ୍ରତି ଷ୍ଟେଜ୍ରେ ଆମେ ଜିଏସ୍ଟିର ଦେବା ପଡ଼ୁଛି। ପ୍ଲସ୍ ଜିଏସ୍ଟିର ହେଉଛି ଯେଉଁ ପ୍ରୋବ୍ଲେମ୍ ରହୁଛି, ଆପଣ କିଛି ପେମେଣ୍ଟ କରିଥିବେ, ଯେଉଁ କେଉଁ କେଉଁ ଭିତରେ ଜିଏସ୍ଟିର ଯେଉଁ ଆସି ରେଟ୍ କରୁଛନ୍ତି, ଜିଏସ୍ଟିର ଯେଉଁ ସେମାନେ ପେନାଲ୍ଟି ପକାଉଛନ୍ତି, ସେଇଟା ନିଶ୍ଚୟ ଆମ ଉପରେ ଏଫେକ୍ଟ ପଡ଼ୁଛି। ଆଉ ସେକେଣ୍ଡ ଥିଙ୍ଗ ଯେଉଁ ପ୍ରଫେସନାଲ୍ ଟ୍ୟାକ୍ସ ହେଲା, ଆପଣ କ୍ୟାପିଟାଲ୍ ଗେନ୍ ଉପରେ, ଯେମିତି ଆପଣ ପ୍ରପର୍ଟି କିଣିଲେ, ପ୍ରପର୍ଟି ଟ୍ରାଞ୍ଜାକ୍ସନ୍ କଲେ, ଯେଉଁ ପୁରୁଣା ରେଟ୍ ଅନୁସାରେ ତାପରେ ନୂଆ ରେଟ୍ରେ ବିକିଲେ, ତାର ସେ ଅନୁସାରେ ଯେଉଁ ଏତିକି ପରସେଣ୍ଟ କ୍ୟାପିଟାଲ୍ ଗେନ୍, ସେଇଟା ନିଶ୍ଚୟ ଗୋଟେ ଭାରି ପଡ଼ୁଛି। ଆପଣ ଗାଡ଼ି ବି ଓଲ୍ଡ ଯେଉଁ କାର୍କୁ ବିକିଲେ, ତାପରେ ବି ଟ୍ୟାକ୍ସ, ଏ ସବୁ ନିଶ୍ଚୟ ଭାରି ହେଉଛି। ଏଇ ଜିନିଷ ସବୁ ଦେଖିବା କଥା। ଛୋଟ ଛୋଟ ଜିନିଷ ଅଛି, କିନ୍ତୁ ବହୁତ କିଛି ମାଇନା ରଖୁଛି ଯେଉଁ ଆମ୍ ପବ୍ଲିକ୍ ପାଇଁ, ମିଡ଼ିଲ୍ କ୍ଲାସ୍ ପାଇଁ। ଦେଖନ୍ତୁ, ଯିଏ ଅପର କ୍ଲାସ୍ ଅଛନ୍ତି, ସେମାନଙ୍କ ଉପରେ ସେତେ ଏଫେକ୍ଟ ପଡ଼ିବନି। କାହିଁକି ସେମାନେ ଡିଫରେଣ୍ଟ ୱେରେ ଟ୍ରାଞ୍ଜାକ୍ସନ୍ ହେଉଛି, ଡିଫରେଣ୍ଟ ୱେରେ ମନି ଫ୍ଲୋ ହେଉଛି, ଯେଉଁଟାକି ଜିଏସ୍ଟି ସେମାନେ କଣ୍ଟ୍ରୋଲ୍ କରିପାରୁଛନ୍ତି। ଆଉ ଆମ ପାଇଁ ତ ଏଇଟା ବହୁତ କିଛି ଏଫେକ୍ଟ ପଡ଼ୁଛି। ଆଉ ଇନକମ୍ ଟ୍ୟାକ୍ସ ସ୍ଲାବ୍ ବି, ଆଉ ଗୋଟେ ଜିନିଷ କହିବେ, ଇନକମ୍ ଟ୍ୟାକ୍ସ ସ୍ଲାବ୍ ବି ନିଶ୍ଚୟ ବଢ଼ିବା କଥା। କାହିଁକି ଦିନକୁ ଦିନ ଅଲରେଡ଼ି ତିନିଟା ଆମର ଟେନର୍ ଗଲାଣି। ସେ ତ ଅଛି, କିଛି ମାମଲାରେ ହେଇଛି, କିନ୍ତୁ ମଧ୍ୟବର୍ତ୍ତୀକୁ ମେନଲି ହେଉଛି, ମଧ୍ୟବର୍ତ୍ତୀକୁ ଆମକୁ ଯେଉଁ ଏଫେକ୍ଟ ପଡ଼ୁଛି, ସେଇଟା ବିଷୟରେ କଥା ପଡ଼ୁଛି। କାହିଁକି ଯେତେବେଳେ ଆମେ ଗୋଟେ କିଛି ରୋଜଗାର କରୁଛେ ଆମ ନିଜ ଚଳିବା ପାଇଁ, ତାପରେ ଯଦି ଚଡ଼କ ପଡ଼ିବ, ନିଶ୍ଚୟ ଟ୍ୟାକ୍ସ ହଉ କି ଜିଏସ୍ଟି ହଉ କି ଯାହା ହେଲେ ପଡ଼ୁଛି, ନହେଲେ ରେଟ୍ ଯେଉଁ କଣ୍ଟ୍ରୋଲ୍ ହେଉନି, ସେଇଟା ନିଶ୍ଚୟ ଆମ ପାଇଁ ଏଫେକ୍ଟ ପଡ଼ୁଛି। ବେପାର ବାଣିଜ୍ୟ ବି ସବୁ ସେଇ ଭିତରୁ ମାଡ଼ ହେଇଯାଉଛି। ତାର ଗୋଟେ ସ୍ମୁଥ୍ ଯେଉଁ ସିଷ୍ଟମ୍ ଗୋଟେ ଚାଲୁନାହିଁ, ସେ ସବୁ ଅସୁବିଧା ଫିଲ୍ କରୁଛୁ ଆମେ ସମସ୍ତେ। ସେଇଟା କେମିତି ଆମେ କଣ୍ଟ୍ରୋଲ୍ ହେବ, ସେଇଟା କେମିତି ସିଷ୍ଟମେଟିକ୍ ୱେରେ ହେବ, ସେଇଟା ଉପରେ ଧ୍ୟାନ ଦେବା ଦରକାର।